ବେଧଡ଼କ ଚାଲିଛି ମୋରମ ଖନନ ଓ ଚାଲାଣ। ପାହାଡ଼ି ଡୁଙ୍ଗୁରୀକୁ ସଫା କରିଦେଲେଣି ମାଫିଆ। ମୋରମ ଖନନ ଏବେ ଝାରସୁଗୁଡ଼ା ସହରର ବଡ଼ ମୁଣ୍ଡବିନ୍ଧା ସାଜିଛି। ଗଛ ଲଗାଇବା ବାହାନାରେ ମାଫିଆ ବଡ଼ ବଡ଼ ଗଛ କାଟି ସେଠାରୁ ମୋରମ ଚୋରି କରିବାରେ ଲାଗିଛନ୍ତି। ଏହାକୁ ବିରୋଧ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ନେଇ ଜନସାଧାରଣରେ ଅଭିଯୋଗ ହେଉଛି। ଝାରସୁଗୁଡ଼ା ସହରର ପାହାଡ଼ି ମନ୍ଦିର ପଛପଟରେ ଥିବା ପାହାଡ଼ି ଡୁଙ୍ଗୁରୀରୁ ମାଫିଆ ମୋରମ ସଫା କରିଦେଲେଣି। ଗତ କିଛି ମାସ ହେବ ଏହି ସ୍ଥାନରୁ ମୋରମ ଚୋରି ହେଉଥିବା ବେଳେ ଉକ୍ତ ଡୁଙ୍ଗୁରୀରୁ ପୁଣି ଜେସିପି ଯୋଗେ ମୋରମ ଚୋରି ହେଉଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ପାହାଡ଼େଶ୍ୱର ବିକାଶ ପରିଷଦର କର୍ମକର୍ତ୍ତା ବିରୋଧ କରି ଖଣି ବିଭାଗକୁ ଯୋଗାଯୋଗ କରିଥିଲେ। ଖଣି ବିଭାଗର ଅଧିକାରୀମାନେ ଉକ୍ତ ସ୍ଥାନକୁ ପହଞ୍ଚିବା ସହିତ ସ୍ଥିତି ଅନୁଧ୍ୟାନ କରିଥିଲେ, କିନ୍ତୁ ଖଣି ବିଭାଗର ଉତ୍ତର ସନ୍ତୁଷ୍ଟଜନକ ନଥିବାରୁ ସେମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ସ୍ଥାନୀୟ ଅଞ୍ଚଳର କିଛି ମୁସଲିମୀୟ ଲୋକ ଲଗାତାର ଭାବରେ ଏହି ଡୁଙ୍ଗୁରୀରୁ ମାଟି ଚୋରି କରି ଏହାକୁ 5 ଫୁଟର ଉଚ୍ଚ ସ୍ଥାନରେ ସୀମିତ କରି ଦେଇଥିଲେ। ସେହି ସ୍ଥାନକୁ ସଂରକ୍ଷିତ କରିବାକୁ ଚତୁଃପାର୍ଶ୍ୱରେ ପାଚେରୀ ବି ଲଗାଯାଇଥିଲା। ଏବେ ପୁଣି ସେହି 5 ଫୁଟ ଉଚ୍ଚର ମୋରମ ଚୋରି କରିବାରେ ମାଫିଆ ବ୍ୟସ୍ତ। ଏବେ ପୁଣି ଗଛ ଲଗାଇବା ନାଁରେ ବଡ଼ ବଡ଼ ଗଛଗୁଡ଼ିକୁ କାଟିଦେଇ ମୋରମ ଖନନ କରାଯାଉଥିବା ବେଳେ ଖଣି ବିଭାଗ କେବଳ ନିରବଦ୍ରଷ୍ଟା ସାଜିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଖଣି ବିଭାଗର ଏପରି କାର୍ଯ୍ୟରେ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। कालीमंदिर रोड झारसुगुड़ा। यहाँ आपको मिलेगा फ्रेश एंड टेस्टी केक्स, कपकेक्स, कुकीज एंड पेस्ट्रीज, और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ़ उठाएं। होम डिलीवरी फैसिलिटी आल्सो अवेलेबल। कॉल ऑन दिस नंबर फॉर ऑर्डर और विजिट टुडे। रॉयल बेकरी, कालीमंदिर रोड झारसुगुड़ा।